ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଋଷି ପଞ୍ଚମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧିବିଧାନର ସହିତ ପାଳନ କରାଯିବ ଋଷି ପଞ୍ଚମୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏ ଆର୍ଯ୍ୟ ସମାଜ, ଏ ସନାତନ ସମାଜ ସମସ୍ତେ ଋଷିମାନଙ୍କ ଠାରୁ ସୃଷ୍ଟ। ଆମର ଯେମିତି ସ୍ୱତନ୍ତ୍ର ଭାବରେ ଗୋଟେ ନାମ ରହିଥାଏ, ୟାର ନାମ ଅମୁକ ନାମ, ତାର ନାମ ଅମୁକ ନାମ, ମଧ୍ୟ ଗୋତ୍ର ମଧ୍ୟ ସେହିପରି ରହିଥାଏ। ଯେମିତି ଆମର ଭରଦ୍ୱାଜ, ତାଙ୍କର ନାଗସ୍ତ୍ୟ, ତାଙ୍କର କାଶ୍ୟପ, ଏମିତି ଯୋଉ ଗୋତ୍ର ରହିଥାଏ, ଏ ଋଷିମାନଙ୍କ ଠାରୁ ସୃଷ୍ଟ ହୋଇଥାଏ। ଆଜି ସେଇ ଋଷି ପଞ୍ଚମୀ। ଏ ଋଷି ପଞ୍ଚମୀର ବ୍ରତକୁ ନାରୀମାନେ ପାଳନ କରିଥାନ୍ତି। କାହିଁକି ନା ନାରୀମାନଙ୍କର ଯେତେବେଳେ ଋତୁକାଳୀନ ଚାଲିଥାଏ, ସେ ସମୟ ଯେତେ ପାପ କରିଥାନ୍ତି, ସେ ପାପର ଖଣ୍ଡନ କରିବା ପାଇଁ ଆଜି ଏଇ ଋଷି ପଞ୍ଚମୀ ବ୍ରତକୁ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ସେହିପରି ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ମା ଭଗବତୀ, ଜଗତ ମାଲିକାଣୀ ମା ସାନ୍ତାଣୀ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ସ୍ୱତନ୍ତ୍ର ପାଲିଙ୍କିରେ ବିଜେ ହୋଇ ମାର୍କଣ୍ଡ ମୁନିଙ୍କ ଆଶ୍ରମକୁ ଗମନ କରିବେ। ମାର୍କଣ୍ଡ କୂଳରେ ଯେତେବେଳେ ଯାଇ ପହଞ୍ଚି ଯିବେ, ମା ଲକ୍ଷ୍ମୀ ମାର୍କଣ୍ଡଙ୍କର ଗମ୍ଭୀରା ଭିତରେ ଯିବେ। ଗମ୍ଭୀରା ଭିତରେ ମା ଲକ୍ଷ୍ମୀଙ୍କର ସ୍ନାନ କରାଯିବ, ମାର୍ଜନା କରାଯିବ, ବନକ ଲାଗି କରାଯିବ, ନୂତନ ବସ୍ତ୍ର ପରିଧାନ କରାଯିବ। ତତ୍ପରେ ପୂଜା ପଣ୍ଡା ସାମନ୍ତ ମା ଲକ୍ଷ୍ମୀଙ୍କର ସମ୍ମୁଖରେ ଛିଡା ହୋଇ ଆଜି ଯୋଉ ଋଷି ପଞ୍ଚମୀର ବ୍ରତର କଥାକୁ ମା ଲକ୍ଷ୍ମୀଙ୍କୁ ଶୁଣାଇବେ। ତତ୍ପରେ ଶୀତଳ ଭୋଗ ବନ୍ଦାପନା ସରିବା ପରେ ମା ମହାଲକ୍ଷ୍ମୀ ପୁଣି ବାହୁଡା ବିଜେ କରିବେ ସେଇ ଶ୍ରୀମନ୍ଦିରକୁ। ଆଜି ସେଇ ଋଷି ପଞ୍ଚମୀ ପାଳନ କରାଯାଉଛି ଶ୍ରୀମନ୍ଦିରରେ ଆନନ୍ଦ ଏବଂ ଉତ୍ସବ ମୁଖରେ। ଜୟ ଜଗନ୍ନାଥ।